ଚାରଖଣ୍ଡ ଜୁଆଳ ନାଇନ୍ଦ୍ର ଚୂଡ ଜୁଳ ସଂଗ୍ରାମୀ ଚପଳ ସୁସାଙ୍ଗ ଧବଳ ଶ୍ରୀକାମ ପାଳ ଓଂ ଦ୍ରୁବିଆ ଶୋଭିତ ଲାଙ୍ଗଳ ସଂଶଳ କାଦମ୍ବରୀ ଚଞ୍ଚଳ କଳାର୍ଥୀ ନାଶନ କର ଚିନ୍ତାର୍ଥ ଚିନ୍ତାମଣି ବନ୍ଦୀ ଶ୍ରୀ ପୁରୁଷୋତ୍ତମ ପ୍ରତିଦିନ ପାର୍ଶ୍ୱ ଚକ୍ରଧର ପ୍ରସନ୍ନ ବଦନ ନୀଳାଦ୍ରିନାଥ ଭଜେ ଓଂ ନମ କୃଷ୍ଣାୟ ନୀଳାୟ ଶୀତକଣ୍ଠ ନୀଳୋତ୍ପଳ ନିଭାୟ ଚ ଅର୍ଦ୍ଧକାୟ ମହାଘୋର ଚନ୍ଦ୍ରାଦିତୀୟ ବିମର୍ଦ୍ଧନ ସିଂହିକାୟ ସୁଦଙ୍ଗ ରୌଦ୍ର ତଙ୍ଗରାହୋଂ ପ୍ରଣମାମ୍ୟହ ପଲାଳ ଧୂମ ସଂଗାସମ ତାରା ଗ୍ରହ ବିମ